बांधिबुंदी कि कोन करियो ताकु ता हात गोड बांधिकी पकेबो हाय एवरीवन नमस्कार जय जगन्नाथ आपण समस्तंको मु रश्मि स्वागत जणौछि रश्मिस किचन चैनल ले आशा करछि समस्त भले थिबे मु भी भले अछि आज आमे जाउछो तीन जन जको बाइक रे मो हस्बैंड कर जाने सांगो घर को बहुत पाखरे तांको घरटा से विल्ला रे रहउछन्ती आउ तांकर ना से एरियाटा बहुत ग्रीनरी बहुत सुंदर बहुत थर आसीछि तांको घर को किंतु आज स्पेशली से काल टू इनवाइट कलेनी आस बुलिक जीव बोली सो फाइनाली आम आसिक पहुँची गलुँ तांको घरे आउ समस्त को देखा कर सारा पर मु सीधा मोर मेन जगार आसी पहुँची गली जोटा है किचेन आउ किचेन तो ये बढ़िया बास्ना आसाला तापर जानते कालीठ से फोन करमको पचारे तुम्हें तो डाइट खाऊ तो कौन खाऊ केमती खाऊ मुझे बनईबी तो आम प्रथम कही रईस आमपाई न बनवाई कौन आइटम रे तेल पड़बनी है आलू पड़बनी तेल पड़बनी चीनी पड़बनी तो प्रथम कहला से सब आमपाई बहुत ही टेस्ट टेस्टी डाइट फूड बनते आईटा तो घर समस्ते खावाई पनीर बनाई तो आमपाई ना बहुत बढ़िया गोटे फिश स्टीम वाला फिश बनाई पनीर कराई मिक्स भेज कराई आउ गए बढ़िया टेस्टी सालाडटे मुझे देखुची आपको यहाँ देखूँ आवोकाडो सालाड बहुत टेस्टी होता आउ जहाँ भी खाबाइला बहुत बढ़िया होता डाली भी होता रुटी मल्टीग्रेन रुटी होता से मेथी पड़ी रोसे एवं भी चली आहरी कौन सब आइटम करेंगे मुझे लास्ट आपण मानक सब मिसेक देखेबी है बांधी बुंदी कि कौन कर हाथ गोड़ बांधिक पकेब छाटपिट पड़ जाए तुम जहाँ कह मोर चेल तुम कथा इच्छा शुभवन धीरे धीरे सो फ्रेंड्स ये हेले मोर हस्बैंड कर सांगर वाइफ यहाँ ना भी रश्मि और मो ना भी रश्मि आम जिते भी कथा हो सब रश्मि कलिंग टू रश्मि बोली आम कथा हो आम ना बेस्ट फ्रेंड्स हो सतरे बहुत स्वीट आउर मानने आईडिया बहुत बढ़िया नलेज बहुत बढ़िया मानते मत तो बहुत पसंद रश्मि लव यू यार बहुत बढ़िया खावा बनाऊ आ देखो केत सारे एक्सपेरिमेंट से करसा फिश को बासार फिलेट एक्चुअली ये मछर स्किन बाहर करके पूरा कंटा फंटा ना ये किसी भी सैटा मैरिनेट करते कहते साउंड तो शुभुनि तो मुझे बिहाफ में कहीदेपाई तो मछ को से मैरिनेट कर दही पुदीना पत्र धनिया पत्र आ लुण कंचा लंका देकी मैरिनेट कर कौन सी प्रकार जिन पड़े तेल भी पड़े बास कदमी पत्र बांधि बुंदी की स्टीम कर सो एठी आमर गैंग मिसिके आम गूगल रे सर्च करछु जे बासा फिश को रियली माने लोकल लैंग्वेज रे कौन कहंती बोली सेडा हला सुरमई माछ माने हैदराबाद रे मु तो बहुत थर खाइछि किंतु एते फिलेट रे आनी के केबे खाइ नथली तो सेइडा को ही आमे सर्च करथिलु तो ये कौन कर कहीदी मछ सीझी सारा सीझे सारापर कौन करना मानते कदमी पत्र बाहर करवा दरकार नहीं कदमी पत्र सहित तेल टे समय भजा हाब पोड़पोड़िया करके भजा हाब आउ गोटे जिनसमी खोलिकी भी केवल मछ को मैरिनेटेड मछ जो सीझिकी अच्छी भी तेल टे भजा हो पार जोटा कि आमपाई सेमती से कले पत्र भाजिले जहाँफल कि पत्र में बिलकुल भी तेल लगे रोषेवास कम्प्लीट हो गला पिला मैंने तो खाई सारे चलन तो आम खाइबा ना मुझे
ସବୁ ଖାଇବା ବହୁତ ବଢ଼ିଆ ଥିଲା, ମାଛଟା ବି ବହୁତ ବଢ଼ିଆ ଥିଲା, ଆଉ ଏଇ ମାଛଟା ଖାଇଲା ବେଳେ ବିଲକୁଲ ବି ଜଣାପଡ଼ୁନଥିଲା ମାଛ ବୋଲି, ପୁରା ଚିକେନ୍ ଯେମିତି ଏକ୍ଜାକ୍ଟଲି ସେମିତି ଲାଗୁଥିଲା, ଆଉ ତାର ଫ୍ଲେସ୍ ଯେଉଁଟା ବାହାରୁଥିଲା ନା ପୁରା ପୁରି ଚିକେନ୍ ଭଳିଆ ହିଁ ବାହାରୁଥିଲା, ଆମେ କେହି ବି ଜାଣିପାରିଲୁନି ଏଇଟା ମାଛ କି କ'ଣ ବୋଲି। ଏତେ ମେହନତରେ ସକାଳୁ ଲାଗିକି ଆମ ପାଇଁ ସ୍ପେଶିଆଲ ରୋଷେଇ ସବୁ କରିଛନ୍ତି, ଖାଇବା ବହୁତ ବଢ଼ିଆ ଥିଲା। ରଶ୍ମି ଏମିତିରେ ବି ବହୁତ ଟେଷ୍ଟି ଆଉ ବହୁତ ଏକ୍ସପେରିମେଣ୍ଟାଲ, ବହୁତ ମାନେ ହେଲ୍ଦି ଖାଇବା ବନାନ୍ତି, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଯିବା ଉପରକୁ ଦେଖିବା ପାଇଁ ପିଲାମାନେ ସବୁ କ'ଣ କରୁଛନ୍ତି। ଏତେ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ବର୍ତ୍ତମାନ ଘରକୁ ଯିବା ଟାଇମ୍ ହୋଇଗଲା, ଆଉ ଗଲା ପୂର୍ବରୁ ଯଦି ତାଙ୍କର ଗଛ ବୁଛ ନ ଦେଖିବା ତାହେଲେ ମନ ତ ଶାନ୍ତି ହେବନି। ବାବୁନଙ୍କୁ କହିଦେଲି ସୁଜ୍ ଫୁଜ୍ ପିନ୍ଧିକି ରେଡ଼ି ହେବା ପାଇଁ, ନହେଲେ ନାହିଁ ସିଏ ତ ତାଙ୍କ ପିଲାମାନଙ୍କ ସହିତ ଖେଳୁଥିବ, ଯେ ଖେଳୁଥିବ ବିଲକୁଲ ବି ଶୁଣିବନି ମୋ କଥା। ଆଉ କ'ଣ କହିଲେ, ସମୟ ଆଉ ମାଇଶା ଦୁଇ ଜଣ ଯାକ ବାବୁନ ଯେଉଁ ସ୍କୁଲରେ ପଢ଼ୁଛି ସେ ସେମ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ବଣ୍ଡ ବହୁତ ବଢ଼ିଆ, ତାଙ୍କର ଦୋସ୍ତି ମାନେ କେହି ଏପଟ ସେପଟ କରିପାରିବେନି, ତାଙ୍କର ବେଶୀ ସେମାନେ ଏନ୍ଜୟ କରନ୍ତି ପିଲାମାନେ, ସେଥିପାଇଁ ତାଙ୍କ ଘରକୁ ଆସିଲେ ଆମକୁ ବହୁତ ମଜା ଆସେ। ଆଉ ରଶ୍ମି କ୍ରିତାର୍ତ୍ତ ଏମିତିରେ ଆମର ସାଙ୍ଗ, କିନ୍ତୁ ବାବୁନ ନା ବହୁତ ଏନ୍ଜୟ କରେ ତାଙ୍କ ପିଲାଙ୍କ ସହିତ, ହେଲା, ସେଇଥିପାଇଁ ଆମକୁ ବହୁତ ଭଲ ବି ଲାଗେ। ଆଉ ଏଇଠି ତାଙ୍କର ଗଛ ବୁଛ କେତେ ଭେରାଇଟିର ଲଗାଇଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗିଲା। ବାର୍ଡ଼ ଅଫ୍ ପାରାଡାଇଜ୍ର ଏତେ ସାରା ଭେରାଇଟି ଲଗାଇଛନ୍ତି, ତିନି ପ୍ରକାର ଭେରାଇଟି ରଖିଛନ୍ତି। ଏଇଟା କେମିତି ସେମିତି ପୁଆରୁ ହିଁ ହୁଏ, ତା ଭିତରୁ ଭିତରୁ ଆସେ ସବୁ। ଆକ୍ଚୁଆଲି ନା ଯଦି ଗଛକୁ ଲଗାଇବା ପାଇଁ ସୌକିନ ଆପଣ ରହିବେ, ବିଭିନ୍ନ ଭେରାଇଟିର ଗଛ ଆଣିବା ପାଇଁ ବି ଇଣ୍ଟରେଷ୍ଟ କରିବେ, ଯେମିତିକି ମୋର ବହୁତ ଇଣ୍ଟରେଷ୍ଟ ଗଛ ଲଗାଇବା ପାଇଁ, କିନ୍ତୁ ଆମ ଘରେ ଏତେ ଜାଗା ନାହିଁ। ଏଇଟା ଯେହେତୁ ଭିଲା ବହୁତ ଜାଗା ଅଛି, ସେମାନେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ବି କରିଛନ୍ତି। ଏଇଠି ମୋତେ ରଶ୍ମି ଦେଉଛନ୍ତି ଗୋଟେ ପିସ୍ ଲିଲି ଗଛଟି, ଆଉ ସେଇଟା ନା ମୋ ପାଖରେ ଆଗରୁ ଥିଲା ପିସ୍ ଲିଲି, କିନ୍ତୁ ସେଇଟା ଖରାପ ହୋଇଗଲା ପରେ ମୁଁ ଆଉ ରାଗିକି ଆଣିନଥିଲି, ମୁଁ ଭାବିଲି ଯେ ମୋ ପାଖରେ ରହୁନି କ'ଣ ପାଇଁ ବୋଲି, କିନ୍ତୁ ପିସ୍ ଲିଲି ନା ବହୁତ ଭଲ। ତାପରେ ବହୁତ ସାରା ଗଛ ପଛ ସେ ଦେଖାଉଛନ୍ତି ମୋତେ, କହିଲେ ଯେଉଁଥିରୁ ବି ଯାହା ବି ଏକ୍ସଟ୍ରା ଗଛ ଥିବ ମୁଁ ନିଶ୍ଚୟ ଦେଇଦେବି। ଆଉ ଏଇଟା ହେଲା ଚେରି ଗଛଟା, ସେ ଦେଖାଉଛନ୍ତି ବହୁତ ବଡ଼ ହୋଇଯାଇଛି। ମୋତେ ନା ଏମିତି ଗଛ ପଛ ଏରିଆ ଗଲେ ମୋତେ ବହୁତ ଭଲ ଲାଗେ, ଆଉ ମୋତେ ଗ୍ରୀନେରୀ ବହୁତ ପସନ୍ଦ, ସେଥିପାଇଁ ମୁଁ ଯେଉଁଠି ଗଛ ପଛ ଥାଏ ମୁଁ ସିଆଡ଼େ ଯାଇକି ବୁଲୁଥିବି। ଆଜି ଟିକେ ଖରା ହେଉଥିଲା ସେଥିପାଇଁ ଆମେ ବାହାରକୁ ଜଲ୍ଦି ଆସିପାରୁନଥିଲୁ, ଆଉ ଏବେ ଟିକେ ଖରା କମିଗଲା ଯେମିତି ବାହାରେ ବୁଲୁଛୁ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ କ'ଣ ସବୁ ଦେବ କେତେବେଳେ ହେଲା। ସ୍ପାଇଡର୍ ପ୍ଲାଣ୍ଟ କାଟିକି ଦେବ, ଏଇଟା ତ ରଫେଣ୍ଟ ବାସ୍ ଲଗେଇବାର ଅଛି, ସେଇଟା ଏଇଟାରୁ ଦେବ, ମୋ ପାଖରେ ନାହିଁ। ଏଇଟା ହଳଦୀ ଗଛ ନା କ'ଣ କି ଅଦା ଗଛ, ହଳଦୀ ଗଛ ହଁ ଜଣା ପଡ଼ୁଛି ବା, ମୁଁ ସେଇଆ କହୁଛି ହଳଦୀ ଗଛ। ଏ ପାଣି ଦଉନ ନା, କମ୍ ପାଣି ଦିଆଯାଏ ଏଥିରେ ଆଚ୍ଛା, ଉପରେ ଏମିତି ଟାଇପ୍ର ଲିଫ୍ ଆସିଯିବ। ହଁ ଏଇଟା ଥିଲା ଆମ ଘରେ, ଏବେ ନାହିଁ। ଇଏ ତ ମାନେ ଗୋଟେ ଗଛ ରଖିବ ବାସ, ତାପରେ ତ ମଞ୍ଜି ପଡ଼ିକି ଏତେ ହୁଏ ଯେ ଗୋଟେ ପତ୍ର ପଡ଼ିଲେ ବି ହେଇଯାଏ। ଏଇଟା ଏଇଟାକୁ କ'ଣ କହନ୍ତି, ଶୀତ ଦିନରେ ଫ୍ଲାୱାର ଫୁଟେ, ତୁମେ ଏବେଠୁ ଫୁଲ ଫୁଟାଣି ତମର, କ'ଣ ଇଏ ତ ପୁରା ଷ୍ଟାର ଦେଖିଲେ ନା, କେଡ଼େ ଛୋଟିଆ ଗଛରେ ୟେଲୋ କଲର୍ର ଯୋଡ଼େ ମନ୍ଦାର ଫୁଲ ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ସେ ବି ପୁଣି ଡାଳରୁ ସେ ତାକୁ ପୋତିକି ଗଛଟିକି ବନେଇଛନ୍ତି,
ବହୁତ ବଢ଼ିଆ ଲାଗେ। ତା ହାତରେ ଗଛ ହେଇଯାଏ, ଯେମିତି କହନ୍ତିନି ସମସ୍ତଙ୍କ ହାତରେ ଗଛ ହୁଏନି, କିଛି ଲୋକଙ୍କ ହାତରେ ଗଛ ହୁଏ। ତାଙ୍କ ଘରଟାକୁ ତ ସେ ଗ୍ରୀନ୍ କରି ରଖିଛନ୍ତି, ବହୁତ ସୁନ୍ଦର ଲାଗିଲା। କଦଳୀ ଗଛରେ କଦଳୀ ବି ହେଇଥିଲା। ଏବେ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣମାନେ କୁହନ୍ତୁ ଏଇଟା କେଉଁ ଗଛ ଆଉ କେଉଁ ଫଳ, ଯିଏ ବି ମୋତେ କହିବ ମୁଁ ତାର ମାନେ କମେଣ୍ଟକୁ ପିନ୍ କରିବି, ହେଲା। ଆପଣମାନଙ୍କୁ କହିଦେଉଛି, ଜଲ୍ଦି ଜଲ୍ଦି କୁହନ୍ତୁ, ତାପରେ ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କୁ ତାର ଆନ୍ସର୍ଟା କହିଦେବି, ହେଲା। ଆପଣମାନେ କମେଣ୍ଟରେ ଲେଖନ୍ତୁ ଏବେ। ତାଙ୍କ ଘରୁ ଆସିଲା ବେଳକୁ ରଶ୍ମି ମୋତେ ତିନିଟା ଗଛ ଦେଲେ। ଗୋଟେ ଦେଲେ ମନ୍ଦାର ଗଛ ଭାଓଲେଟ୍ କଲର୍ର, ଆଉ ଗୋଟେ ପିସ୍ ଲିଲି ହ୍ୱାଇଟ୍ କଲର୍ର, ଆଉ ଗୋଟେ ହେଲା ସ୍ପାଇଡ଼ର୍ ପ୍ଲାଣ୍ଟ ଦେଲେ। ସେଥିପାଇଁ ରଶ୍ମିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଘରକୁ ବେଲି। ଆରେ ହଁ, ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଥିଲି ନା ଏଇଟା କେଉଁ ଗଛ ବୋଲି, ଏଇଟା ଅଞ୍ଜିର ଗଛ ପରା। ଅଞ୍ଜିର ଫଳ ଆପଣମାନେ ଜାଣିଥିବେ, ଅଞ୍ଜିର ଆଇସ୍କ୍ରିମ୍, ଅଞ୍ଜିରର ବହୁତ ସାରା ସୁଇଟ୍ ଖାଇଥିବେ, ତ ଏଇଟା ହେଲା ଅଞ୍ଜିର ଗଛ। ଓକେ ଫ୍ରେଣ୍ଡସ୍, ବାଏ।